नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा महायुद्ध 2019 खबर रु बाजी सारिछि बिगुल हेबो सबुठु बड़ महायुद्ध किए जितिबो बाजी आउ कहार हेबो हार 2019 निर्वाचन को नहीं हेडलाइंस ओडिशा रो बड़ कवरेज महायुद्ध 2019 पूरी लोकसभा निर्वाचन मंडली रणपुर विधानसभा क्षेत्र में कांग्रेस रोड शो रणपुर विधानसभा प्रार्थी सुब्रत पंडा और पूरी लोकसभा प्रार्थी श्री सत्यप्रकाश नायक रोड शो में सामिल होते शह शह जनता एथिरे सामिल हो कांग्रेस हाथमुठा को टाण करने को प्रतिज्ञा नहीं टांगीचांदपुर बजार ठार् रोड शो आरंभ हो रणपुर बजार पर्यंत जापर सेठार एक विशाल जनसभा को संबोधित कर कटक जिला महांगा निर्वाचन मंडली नरेन्द्रपुर गड़जिंगठू केन्द्रापड़ा लोकसभा निर्वाचन मंडली बीजेपी सांसद प्रार्थी बैजन पंडा तांक समर्थक मान सहित विराट बाइक रैली रे बाहरी निश्चिंतकोइल ब्लॉक असुरेश्वर सुप्रसिद्ध रघुनाथ जीव मंदिर और कटिकटा बजार और निश्चिंतकोइल बजार दे शेष बरपड़ा बुआलठ सोमनाथ मंदिर में शेष कर अवसर में श्री पंडा कहते महांगा अंचल जितेबाद पानी टांकी करुते से बीजेडी किसी गुंडा मैंने विरोध करने सहित टेका पथर माड़ करते मात्र यह सत्वे भी हजार हजार लोक मत समर्थन देते एपरिक तृतीय महला इंगित नवीन सरकार चली किसी चिटफंड संस्थार गुंडा और नेता मानक द्वारा बीजेडी दल चली एपरिक पांडियान विजु जनता दल टिकेट बांटा सह चांदा आदाय करी श्री पंडा कहते महांगा बीजेपी विधायक प्रार्थी शारदा प्रधान केन्द्रापड़ा सांसद प्रार्थी बैजन पंडा मिलित राली सभा देखा न मिलवा नहीं चर्चा चली बीजेपी बीजेपी मध्य एक प्रकार फाट सृष्टि होता शासक दल कर्मी मत प्रकाश कर मात्रा रे आमर रोड शो हला एठी निश्चिंत कोइली रे बेस गुड़ा जगह आम कवर करी आज ये आम बुहाल आसी पहुँची एठी लोकंर मन थी मुझे पीवा पानी रो प्रकल्प सांसद पांठि करूली पाखे महांगा ब्लॉक रे रहाणियारे मो ऊपर आक्रमण होता पत्थर ढेला अंडा तार किछि मास परे एठी बुहाल जितेबाला हला सांसद पांठि पीवा पानी रो प्रकल्प सेमती पुणी थरे बीजेडी रो गुंडा माने प्रेस कॉन्फ्रेंस करके धमक देते किंतु मोर मोटा मानने हृदय रूटा के भूली पारि ना ये बुहाल आठ हजार लोक बाहर की साधारण नागरिक मैंने आसिकी योग दे से प्रोग्राम रे जिते बुहाल पीवा पानी प्रकल्प रो उद्घाटन हला से प्रकार समर्थन से प्रकार स्नेह से प्रकार आशीर्वाद केवल निश्चिंत कोइली किंबा महांगा निर्वाचन मंडल नुह सारा केन्द्रापड़ा ओडिशा रे विभिन्न जगह रे मते जनसाधारण देइछंती मुझे केबे हेले भूली पारिबि नाही। आज पश्चिम बांकी कलापथर बीजेपी विजय संकल्प सभा अनुषित होभारे केन्द्रमंत्री धर्मेन्द्र प्रधान कटक लोकसभा प्रार्थी श्रीजुक्त प्रकाश मिश्र बांकी बीजेपी विधानसभा प्रार्थी श्रीजुक्त शुभ्रांशु मोहन पाढ़ी तुषारकांत चक्रवर्ती अन्यान वरिष्ठ बीजेपी नेता समेत हजार हजार कर्मी जोगदे केन्द्रमंत्री सभास्थल में पहुंचा मात्रे बीजेपी कार्यकारी भव्य स्वागत संबर्धना सहकारी मंच निकट को अत्यंत उत्साह सहकारी पछड़ी नहीं उक्त समावेश श्रीजुक्त धर्मेन्द्र प्रधान राज्य सरकार और बांकी विधायक को कटु समालोचना कर राज्य में नारी तथा नाबालिका को दुष्कर्म वृद्धि पाई बेले राज्य सरकार नारी सशक्तिकरण कथा कहिबा अत्यंत निंदनीय और लज्जाजनक कहिबा सह मिथ्या विकास चित्र को देखे लोकों राज्य सरकार भुआ बुलाउछन्ति बोली कहि केन्द्रमंत्री कटाक्ष करथिले एतद् व्यतीत चिटफंड खणि दुर्नीति ब्रह्म विभ्राट प्रसंग रे मध्य राज्य सरकार को प्रश्न करने को भूल नथिले केन्द्रमंत्री धर्मेन्द्र प्रधान बांकी आम ओडिशार गोटे ऐतिहासिक स्थान बांकी जोटा निष्पत्ति करे ओडिशा सेटा को आगे निए जो भाया भाव कलापथर ये विजय संकल्प समावेश एबे हला मोर पूरा विश्वास ये अंचल मौलिक सुविधा पाई बांकी भुवनेश्वर रो नाक तले थिबापरे भी सेक्रेटेरिएट रो नाक तले थिबापरे भी मौलिक सुविधा एठी नाही चषा चाषी मानक अंचल जलसेचन नाही शुद्ध पीवा पानी नाही डाक्तर नहांती शिक्षक नहांती बिजुली 24 घंटा आसे नाही रोजगार नाही
ଯୁବକ ମାନେ ଘର ଦ୍ୱାର ଛାଡ଼ିକି ଭିଟା ମାଟି ଛାଡ଼ିକି ବାହାରକୁ ଯାଉଛନ୍ତି କାମ କରିବା, ଏସବୁ କଥାକୁ ନେଇକି ବାଙ୍କିରେ ବଡ଼ ଅସନ୍ତୋଷ ଅଛି। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ ଡିଭିଜନରେ ରହିଛି ବାଲିଗୁଡ଼ା ଜି ଉଦୟଗିରିର ଦୁଇଟି ନିର୍ବାଚନ ମଣ୍ଡଳୀ। ଦୁଇଟି ନିର୍ବାଚନ ମଣ୍ଡଳୀକୁ ଭୋଟ ଗ୍ରହଣ ପାଇଁ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ବାହାର ଜିଲ୍ଲାରୁ ଗାଡ଼ିଗୁଡ଼ିକୁ ରିଜର୍ଭେସନ୍ କରାଯାଇ ଅଣାଯାଇଥିବା ସୂଚନା ମିଳିଥିଲା। କିନ୍ତୁ ପ୍ରଶାସନ ସେମାନଙ୍କ ପାଇଁ ଖାଇବା, ରହିବା, ଏମିତିକି ଗାଧୋଇବା ପାଇଁ ପାଣିର ବ୍ୟବସ୍ଥା କରିନଥିବାରୁ ବାହାର ଆସିଥିବା ଗାଡ଼ିର ଡ୍ରାଇଭରମାନେ ରାତ୍ର 7:00 ସମୟରୁ ରାସ୍ତା ଉପରେ ଯାନବାହନ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ବାଲିଗୁଡ଼ାରୁ ଭବାନୀପାଟଣା, ମୁନିଗୁଡ଼ା, ଫୁଲବାଣୀକୁ ଯାନବାହନ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ବାଲିଗୁଡ଼ା ଥାନା ଅଧିକାରୀ ଓ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଡ୍ରାଇଭରମାନଙ୍କୁ ବୁଝାସୁଝା କଲାପରେ ରାତ୍ର 9 ଘଣ୍ଟିକା ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ପାଣି ବ୍ୟବସ୍ଥା ପାଇଁ PSD, JE, SDକୁ ବାରମ୍ବାର ଫୋନ୍ କରାଯାଇଥିଲେ ମଧ୍ୟ କେହି ଫୋନ୍ ଉଠିନଥିଲେ। ଶେଷରେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଡ୍ରାଇଭରମାନଙ୍କ ପାଇଁ ପାଣି ଟ୍ୟାଙ୍କର୍ର ବ୍ୟବସ୍ଥା କଲାପରେ ଏହାର ସମାଧାନ କିଛି ପରିମାଣରେ ସମାଧାନ ହୋଇଥିବା ଦେଖାଦେଇଛି। ସେପରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ଦଣ୍ଡପଦର ପେଟ୍ରୋଲ ପମ୍ପଠାରୁ ବାହାରି ନୂଆସାହି, ବସ୍ଷ୍ଟାଣ୍ଡ, ଚମ୍ପାସାହି, ବନ୍ଧସାହି, ସୁନାପାଙ୍ଗା ଦେଇ ଖଜୁରୀନାଳ ପର୍ଯ୍ୟନ୍ତ ଯାଇଥିଲା। ଏହି ବିଶାଳ ବାଇକ୍ ରାଲିରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ବରିଷ୍ଠ ବିଜେଡି ନେତା ରବିଚନ୍ଦ୍ର ପାଳ, ଅନ୍ତର୍ଯ୍ୟାମୀ ବେହେରା, ପ୍ରକାଶ ନାୟକ ଯୋଗଦେବା ସହିତ କର୍ମୀମାନଙ୍କ ଗହଣରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଇକ୍ ରାଲିରେ ସାମିଲ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହି ରାଲିରେ ପ୍ରାୟ 500 ବାଇକ୍ ଓ 10,000 ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଯିଏ ନର କର୍ମେ ଏକାତର, ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କର ଏହି ବାର୍ତ୍ତାକୁ ହୁଏତ ଆଜିର ସମାଜରେ କୁଶ୍ଚିତ ଦେଖିବାକୁ ମିଳିଥାଏ, କିନ୍ତୁ ଅନ୍ୟର ମଙ୍ଗଳ କରିବାକୁ ଯାଇ ଜଣେ ନିର୍ବାଚିତ ଲୋକପ୍ରତିନିଧି ରାତ୍ରିର ଘନ ଅନ୍ଧକାରରେ ଚୌକିଦାର କରି ଯୁବ ସମାଜ ତଥା ଲୋକପ୍ରତିନିଧିମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏପରି ଜଣେ ନିଆରା ବ୍ୟକ୍ତି ହେଉଛନ୍ତି ଚିତ୍ତରଞ୍ଜନ ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଭାଗବତପୁର ପଞ୍ଚାୟତ ନିର୍ବାଚିତ ଲୋକପ୍ରତିନିଧି ତଥା ସରପଞ୍ଚ ଚିତ୍ତରଞ୍ଜନ ବେହେରା ଭାଗବତପୁରର ପଞ୍ଚାୟତ ଅଧୀନରେ ଥିବା ବାଲିଆ ବଜାରରେ ଥିବା ଦୋକାନ ATM ଗୁଡ଼ିକରେ ଦିନକୁ ଦିନ ବଢ଼ି ଚାଲିଥିଲା ଚୋରି। ଏହି ଘଟଣାକୁ ଦୃଷ୍ଟିରେ ରଖିବା ସହ ଲିଆ ବଜାର ସରପଞ୍ଚ ଚିତ୍ତରଞ୍ଜନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ବଜାରରେ ରାତି ଜଗଳ କରି ଧନଜୀବନ ରକ୍ଷା କରିବା ପାଇଁ 4 ଜଣ ଗୃହରକ୍ଷୀଙ୍କୁ ରଖିବା ପାଇଁ ଦାବି କରିଥିଲେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର ମଧ୍ୟ ଏହି ଦାବିମାନଙ୍କୁ ନେଇ ତୁରନ୍ତ ବଜାରରେ ରାତି 10:00ରୁ ଭୋର 4:00 ପର୍ଯ୍ୟନ୍ତ 4 ଜଣ ଗୃହରକ୍ଷୀଙ୍କୁ ସଦର ଥାନା ଅଧିକାରୀ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ ଦୁର୍ବୃତ୍ତମାନେ ଏହି 4 ଜଣ ଗୃହରକ୍ଷୀଙ୍କୁ ଏବେ କାଢ଼ି ନେଇଛି। ଏଭଳି ସମୟରେ ବଜାରରେ ପୁନର୍ବାର ଚୋରି ଡକାୟତର ଆଶଙ୍କା କରି ଏହାର ମୁକାବିଲା ପାଇଁ କିଛି ଯୁବଗୋଷ୍ଠୀ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ରାତିରେ ଜଗୁଆଳି ବା ଚୌକିଦାର କରିବା ପାଇଁ ସ୍ଥିର କରିଛନ୍ତି। ହାତରେ ବାଡ଼ି, କାନ୍ଧରେ ଗାମୁଛା, ଏମିତି ଏକ ନିଆରା ମଣିଷ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ସରପଞ୍ଚଙ୍କୁ। ରାତି 12:00 ପାଖାପାଖି, 12:30 ହେଲାଣି, କିନ୍ତୁ ରାତି ହାତରେ ବାଡ଼ି ଖଣ୍ଡେ ଧରି, ବେକରେ ଗାମୁଛାଟିଏ ପକାଇ ସାରା ବଜାରକୁ ବୁଲି ଚାଲିଛନ୍ତି। କାହିଁକି ଆଜି ରାତି 12:00ରେ ଏମିତି ବୁଲୁଛନ୍ତି? ଦୀର୍ଘ ଦିନ ଧରି ଏଭଳି ପଦକ୍ଷେପ ବାଛି ନେଇଛନ୍ତି, କ'ଣ ଅଛି ତା'ର ମୂଳ ଉଦ୍ଦେଶ୍ୟ ଆଜି ପଚାରି ବୁଝିବା। ଆମ ସହିତ ଅଛନ୍ତି ସେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବେହେରା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଆଜି ରାତି ଅଧରେ ଏମିତି ଏଭଳି ପଦକ୍ଷେପ ନେଇଛନ୍ତି? କ'ଣ ଥିଲା ଆପଣଙ୍କର ମୂଳ ଉଦ୍ଦେଶ୍ୟ? ପ୍ରକୃତରେ ମୁଁ ଯେତେବେଳେ ନିର୍ବାଚିତ ହୋଇଛି ଏ ପଞ୍ଚାୟତରେ, ସମସ୍ତେ କେମିତି ସୁରକ୍ଷିତ ରହିବେ, ତେଣୁକରି ସେଇଟା ହେଉଛି ମୋର କର୍ତ୍ତବ୍ୟ ଭାବିଛି। ଯେତେବେଳେ ଆମ ଭାଗବତପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଏ ବଜାର ଘାଟରେ ଏଠି ବିଭିନ୍ନ ଦୋକାନ ଅଛି, ATM ଅଛି, ଏବଂ ବିଭିନ୍ନ ଜନସାଧାରଣ ଭଡ଼ା ନେଇ ରହୁଛନ୍ତି, ରାସ୍ତାକଡ଼ରେ କିଛି ଲୋକ ମଧ୍ୟ ଘର କରି ରହୁଛନ୍ତି, ବାରମ୍ବାର ଏଠି ଚୋରି ହେଉଥିଲା, ବିଭିନ୍ନ ବାହାରୁ ଡକାୟତମାନେ ଆସି ଚୋରି କରୁଥିଲେ, ଯାହାଫଳରେ ଆମେ SPକୁ ଏବଂ କଲେକ୍ଟରଙ୍କୁ କହିଲା ପରେ ଏଠି 4 ଜଣ କନେଷ୍ଟବଳ ବ୍ୟବସ୍ଥା କରିଥିଲେ, 4 ଜଣ କନେଷ୍ଟବଳ ଏଠି ଜଗୁଥିଲେ। ନିର୍ବାଚନ ଆସିବାରୁ ବର୍ତ୍ତମାନ ତାଙ୍କୁ କାଢ଼ି ନେଇଛନ୍ତି, ପ୍ରଶାସନ କାଢ଼ି ନେଇଛନ୍ତି, ଯାହାଫଳରେ ନିର୍ବାଚନ ସମୟରେ ବିଭିନ୍ନ ଲୋକ ମାଦକ ଦ୍ରବ୍ୟ ସେବନ କରି ହୁଏତ ଏଠାରେ ଡକାୟତ କରିବାର ମସୁଦା କରିପାରନ୍ତି। ସେଥିପାଇଁ ଆମର ଯୁବକମାନେ ଏବଂ ଜନପ୍ରତିନିଧିଙ୍କୁ ନେଇ ଆମେ ଗୋଟେ କମିଟି କରିଛୁ, ଯାହାଫଳରେ ବଜାର ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଧନଜୀବନ ସୁରକ୍ଷା ପାଇଁ ଆମେ ଏଠି ବାହାଦୁର ଡ୍ୟୁଟି କରୁଛୁ ଏବଂ ରୋଟେସନରେ କରୁଛୁ। କିଛି ପିଲା ରହୁଛନ୍ତି, ମୁଁ ପ୍ରତିଦିନ ରହୁଛି, ଆମେ ବଜାରରେ ବୁଲି ସୁରକ୍ଷିତ ମନେ କରୁଛୁ, ଆମ କର୍ତ୍ତବ୍ୟ ମନେ କରି କାମ କରୁଛୁ। ଦେଖୁଥିଲେ ଆପଣ ସିଧାସଳଖ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ
ଭାଗବତପୁର ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ସହ ସେ ଯାହା କହୁଥିଲେ କି ଆଗାମୀ ଦିନରେ ସେ ଯୁବପିଢ଼ିଙ୍କ ପାଇଁ ବା ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ପାଇଁ ଉଦାହରଣ ସାଜିଛନ୍ତି, ଆଉ ସେ ବି ମଧ୍ୟ ସମସ୍ତଙ୍କୁ ଏଇଭଳି ପଦକ୍ଷେପ ନେବା ପାଇଁ ଆଉ ଆଗାମୀ ଦିନରେ ପ୍ରଶାସନକୁ ଛାଡ଼ି ନିଜେ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ, ଲୋକମାନଙ୍କୁ ସୁରକ୍ଷା ଦେବେ, ସେ ବିଷୟରେ ଆପଣମାନଙ୍କୁ ବାର୍ତ୍ତା ଦେଉଥିଲେ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନା, ହେଡ଼ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜକନିକାର ରାଜନୀତି ମାହୋଲ ସେତିକି ଉତ୍ସାହ ଆଣିଦେଉଛି। ଗ୍ରୀଷ୍ମର ତାତି ଯେତେ ବଢ଼ି ବଢ଼ି ଚାଲିଛି, ରାଜନୀତି ସେତେ ସରଗରମ ହେବା ଲାଗିଛି। ତେବେ ଆଳି ନିର୍ବାଚନ ମଣ୍ଡଳୀର 3 ପ୍ରମୁଖ ଦଳର ହେଭିୱେଟ୍ ନେତା ରାଜନୀତି ମଇଦାନକୁ ଓହ୍ଲାଇଥିବା ବେଳେ ଆଜି ବିଜେଡ଼ି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ା ଲୋକସଭା ବିଜେଡ଼ି ପ୍ରାର୍ଥୀ ଅନୁଭବ ମହାନ୍ତି ରାଜକନିକା ବରୁଣ ଧିଆ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ପଶ୍ଚିମ କନିକାର ବିଭିନ୍ନ ଜାଗାରେ ବୁଲି ବୁଲି ଭୋଟ୍ ଭିକ୍ଷା କରିଛନ୍ତି। ଦେଖନ୍ତୁ, ସକାଳୁ ଆପଣମାନେ ବି ଆମ ସାଙ୍ଗରେ ବୁଲୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି, କର୍ମକର୍ତ୍ତାମାନେ ପୁରା ତୟାର 38 ତାରିଖ ଭୋଟ ପାଇଁ, ଆଉ ଜନସମର୍ଥନ ମଧ୍ୟ ଅଛି। ଲୋକମାନେ ବହୁ ସଂଖ୍ୟାରେ ଆମକୁ ଆଶୀର୍ବାଦ କରୁଛନ୍ତି, ଆମ ରାଲିକୁ ସମର୍ଥନ କରୁଛନ୍ତି, ବାହାରେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଯାହା ପ୍ରତିଶ୍ରୁତି ରଖିଛୁ ତାକୁ ନିଶ୍ଚିନ୍ତ ଭାବରେ ପୂରଣ କରିବୁ। 30 ତାରିଖ ରେଜଲ୍ଟ ହୁଏ, ସେଦିନ ପରୀକ୍ଷା ଅଛି, 23 ମେରେ ରେଜଲ୍ଟ ବାହାରୁଛି ଏବଂ ସମସ୍ତେ ଜାଣିବେ କି ନବୀନ ବାବୁ ଏବଂ ତାଙ୍କ ଦଳ, ତାଙ୍କର ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟ୍ ପାଇଛନ୍ତି। ବିଜୁ ଜନତା ଦଳ ଶଙ୍ଖଚିହ୍ନ ଏବଂ ଏ ମାଟିର ସ୍ୱାଭିମାନ ଜିନିଷ, କେବଳ ନବୀନ ବାବୁ ବିଜୁ ବାବୁଙ୍କର ଏବଂ ତାଙ୍କର ପ୍ରାର୍ଥୀମାନଙ୍କର। ଆପଣ ଦେଖୁଥିବେ ଆଜିକାଲିକାର ପ୍ରଚାର ଆମେ କରୁଥିଲୁ, ପ୍ରତାପ ଦେବ ବାବୁଙ୍କର କେତେ କର୍ମୀ, କେତେ ସମର୍ଥକ, ଏବଂ ନବୀନ ବାବୁଙ୍କର ବିଜୁ ବାବୁଙ୍କର କେତେ ସମର୍ଥକ, କେତେ ପ୍ରଶଂସକ ଅଛନ୍ତି, ବିଜୁ ଜନତା ଦଳର ସମର୍ଥକ କେହି ଅଛନ୍ତି, ଏଠି ଆଉ କୌଣସି ଯୋଡ଼ି ଚଳିବ ନାହିଁ, ଏସବୁ ନାଁକୁ ବିଚାର ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେପି ନେତା ମଙ୍ଗୁଳି ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖୋର୍ଦ୍ଧା ବିଜେପି ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଜି ସନ୍ଧ୍ୟାରେ ବିଜେପି ନେତା ଜେନାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ହଜାର ହଜାର ଭାଜପା କାର୍ଯ୍ୟକର୍ତ୍ତା ମାନେ ହାତରେ ମହମବତୀ ଶୋଭାଯାତ୍ରାର ଆୟୋଜନ କରି ବଜାର ପରିକ୍ରମା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ନୂତନ ଭାବରେ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବୃନ୍ଦାବନ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ନବୀନ ପଟ୍ଟନାୟକ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର ସାରସକଳା ବ୍ଲକ କପାଡ଼ିଆ ଛକ ନିକଟରେ କପାଡ଼ିଆ ସ୍କୁଲ ପଛ ଖେଳ ପଡ଼ିଆଠାରେ ଆଜି ବିଜେପି ଦଳ ତରଫରୁ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ସାରସକଳା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ଦଳରୁ ଟିକେଟ୍ ନେଇ ଡକ୍ଟର ବୁଡ଼ାନ ମୁର୍ମୁ ନିର୍ବାଚନ ଲଢ଼ୁଥିବା ବେଳେ ଆଜି ଉପସ୍ଥିତ 10,000 ଉର୍ଦ୍ଧ୍ୱ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ତାଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ଅରୁଣ ସିଂ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ବିଶିଷ୍ଟ ଟୁଡୁ, ଅଲିଉଡ୍ ସିନେ ତାରକା ଶ୍ରୀତମ ଦାସ ପ୍ରମୁଖ ହେଲିକପ୍ଟର ଯୋଗେ ଆସି ଦିନ 2 ସମୟରେ କପାଡ଼ିଆ ପଡ଼ିଆରେ ଓହ୍ଲାଇଥିଲେ। ବିଧାୟକ ପ୍ରାର୍ଥୀ ବୁଡ଼ାନ ମୁର୍ମୁ, ମଣ୍ଡଳ ସଭାପତି ମନୋଜ ମହାନ୍ତ, ନିମାଇ ଦନପାଟ, ସଞ୍ଜୀବ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବିନିକା ବିଜେପିର ନିର୍ବାଚନୀ ପ୍ରଚାର ରୋଡ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଆ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ସେ ଏକ ହେଲିକପ୍ଟର ଯୋଗେ ବିନିକା ସିଦ୍ଧାର୍ଥ କଲେଜ ପଡ଼ିଆଠାରେ ଓହ୍ଲାଇ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତ ସିଂ ଦେଓ, ମହାରାଜପୁରର ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ଓ ଜିଲ୍ଲା ସଭାପତି ବିଜୟ ମହାକୁଡ଼ଙ୍କ ସହ ଏକ ଖୋଲା ଜିପ୍ରେ ବିନିକା ସହର ପରିକ୍ରମା କରିଥିଲେ। ଏଥିରେ ଶହ ଶହ ବାଇକ୍ ସହ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ଶେଷରେ ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ତରିକିଆଙ୍କ ଝିଅ ନିବେଦିତା ତରିଆ ବିଜେପିରେ ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ମୁଦ୍ଦା ଯେଉଁଟା ହେଉଛି ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ହିଁ ମୁଦ୍ଦା ଉପରେ ବିଶ୍ୱାସ କରୁଛନ୍ତି, ଯେଉଁଟା ହେଉଛି ବିକାଶ। ଆଉ ଏଇ ଅଞ୍ଚଳ ଆମର 19 ଧରି ଯେଉଁ ବିଜେଡ଼ି ଶାସନ ଚାଲିଛି ସେଇଥିରେ ବହୁତ ଅବହେଳିତ ହୋଇକରି ଅଛି। ଏଠି ଲୋକଙ୍କର ମୌଳିକ ସୁବିଧା ବି ନାହିଁ, ଲୋକଙ୍କର ପିଇବା ପାଣିର ସୁବିଧା ନାହିଁ, ଚାଷୀମାନେ ବହୁତ ହଇରାଣ ହୋଇଛନ୍ତି, ଚାଷୀ ଆତ୍ମହତ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ଚାଷୀମାନଙ୍କର ଜମିରେ ପାଣି ନାହିଁ,
ଏଠି ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏଠି ଯେଉଁ ଆମର ରହୁଛନ୍ତି ବେରୋଜଗାର ପିଲାମାନେ ସବୁ ତାମିଲନାଡ଼ୁ କେରଳରେ ଯାଇକରି କାମ କରୁଛନ୍ତି ଆଉ ବହୁତ ଅନହାଇଜେନିକ କଣ୍ଡିସନରେ ସେମାନେ ତାଙ୍କର ସ୍ତ୍ରୀ ଛୁଆ ପିଲା ମାଆ ବାପାକୁ ଛାଡ଼ିକରି ଯାଇକି କରୁଛନ୍ତି। ଆପଣମାନେ ଜାଣିଛନ୍ତି କିଛି ଦିନ ତଳେ ଆମ ସାମ୍ବାଦିକ ଭାଇମାନେ ହିଁ ଲିଡିଂ ନେଇଥିଲେ ଏଇ ଅଞ୍ଚଳର ଡାକ୍ତରଖାନାରେ କେମିତି ଡାକ୍ତର ରହିବ ଆଉ ଦୀର୍ଘ ପ୍ରାୟ ମାସେ ଖଣ୍ଡେ ସେମାନେ ପ୍ରଶାସନମାନଙ୍କୁ ବହୁତ ଅନୁରୋଧ କଲେ କିନ୍ତୁ ସେଇଟା କିଛି ସୁଫଳ ପାଇପାରିଲେନି ଆଉ ଏବେ ବି ଜନସାଧାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ ଅଛି। ସୁନ୍ଦରଗଡ଼ ଜିଲ୍ଲା କୋଡ଼ାଠାରେ ଥିବା ତେହେରାଇଠାରେ ବିଜୁ ଜନତା ଦଳର କର୍ମୀ ସଭା ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ଏମ୍ଏଲ୍ଏ ପ୍ରାର୍ଥୀ ରଞ୍ଜିତ କିଷାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଏକ୍ସ ଏମ୍ଏଲ୍ଏ ଭୀମସେନ ଚୌଧୁରୀ, ସମାଜସେବୀ କୁଶ ଅପଟ, ଯୁବ ନେତା ଅଶୋକ ନାୟକ ଚିଚୁନ ଦାସ, ସମାଜସେବୀ ଦିବାକର ନାୟକ ସହିତ ଅନେକ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ଆଗାମୀ 18 ତାରିଖରେ ଥିବା ନିର୍ବାଚନକୁ ନେଇ ଆଲୋଚନା କରାଯାଇଥିଲା। ଏ ସଭାରେ ସମାଜସେବୀ କୁଶ ଅପଟ କର୍ମକର୍ତ୍ତାଙ୍କୁ ଆଗାମୀ ଦିନରେ ରଣନୀତି କ'ଣ ରହିବ ତାହା ସମସ୍ତଙ୍କୁ ଅବଗତ କରିବା ସହ ଏଥର ବଣାଇରେ ଶଙ୍ଖ ଆସିବ ବୋଲି କହିଥିଲେ। ରଣନୀତି ଗୋଟିଏ କଥା, ଯେ ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଆସୁଛି ଏଥିରେ କେମିତି ଦଳ ତା'ର ସଫଳତା ହାସଲ କରିବ ସେଇ ମନ୍ତ୍ର ଆଜି ଫୁଙ୍କାଗଲା କର୍ମୀଙ୍କ କାନରେ, ଯେ ଯେଉଁ ନବୀନ ବାବୁଙ୍କର ଜନହିତକର ସବୁ ଯୋଜନା ହେଇଛି ତାକୁ କେମିତି ଘରେ ଘରେ ପହଞ୍ଚାଯିବ ଏବଂ କିଛି ନ କରିକି ଏଇଠି ଯେଉଁମାନେ ବିଧାୟକ ଏବଂ ସାଂସଦ ଭାବରେ ଅଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ସବୁ ଯୋଜନା ଆମେ କରିଛୁ ବୋଲି ବାହୁସ୍ଫୋଟ ମାରୁଛନ୍ତି, ସେ ତାଙ୍କର ମୁଖା ଖୋଲିଦେବେ ଆମର କର୍ମୀମାନେ ଘର ଘର ଯାଇ। ଏହା ତ କର୍ମୀ ସମ୍ମିଳନୀ ନୁହେଁ, ଏଇଟା ଆଲୋଚନା ମାଧ୍ୟମରେ ଆମେ କରିଥିଲୁ ଏଇ କୋଇଡ଼ାର ବିକାଶ ପାଇଁ। ତାର ମୁଖ୍ୟ ମୁଦା ରହିବ ଏଜୁକେସନ୍, କମ୍ୟୁନିକେସନ୍, ଇରିଗେସନ୍। ରଣନୀତି ଆଗାମୀ ଦିନରେ ଜାଣିବେ, ଦୁଇ ଦିନ ଭିତରେ ଆମେ ତାର ଭୀମ ଭାଇ ଏବଂ କାଳିଆ ଭାଇ ଏବଂ ଆମର ଯିଏ ଏମ୍ଏଲ୍ଏ ପ୍ରାର୍ଥୀ ରଞ୍ଜିତ ଗୁରୁଙ୍କର ସହିତ ବସିକରି ଆମେ ଆପଣମାନଙ୍କୁ ସୂଚନା ଦେବୁ ଯେ ଆମର ରଣନୀତି କେଉଁ ପ୍ରକାର ହେବ। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲାର ଇସ୍ପାତ ସହର ସେକ୍ଟର 13 ଏରୋଡ୍ରମ୍ ପଡ଼ିଆଠାରେ ଫିର୍ ଏକବାର ମୋଦି ସରକାର ଓ ରାଜ୍ୟ ସରକାର ବଦଳିବା ଦରକାରକୁ ନେଇ ବିଜେପିର କର୍ମୀ ଏବଂ ସମର୍ଥକମାନେ ଏକ ସଭାର ସଂକଳ୍ପ ନେଇଥିଲେ। ନିର୍ବାଚନ ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆଦିତ୍ୟନାଥ ଯୋଗୀ। ଏହି ସମାବେଶରେ ମଞ୍ଚର ସୁନ୍ଦରଗଡ଼ ଜିଲ୍ଲାର 7 ବିଧାୟକ ପ୍ରାର୍ଥୀ ସହ ସାଂସଦ ପ୍ରାର୍ଥୀ ଜୁଏଲ ରାମ, ରାଜ୍ୟ ସମ୍ପାଦକ ଧୀରେନ୍ ସେନାପତି ଉପସ୍ଥିତ ଥିଲେ। ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା 2 ଲକ୍ଷ ଟଙ୍କା ଜବତ କରାଯାଇଛି। ସେକ୍ଟର 4 ଅନ୍ତର୍ଗତ ହୋଟେଲ ଆନନ୍ଦ ବଜାର ପାଖରେ ଥିବା ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଚେକିଂ ଚାଲିଥିବା ସମୟରେ ହୋଟେଲ ଆନନ୍ଦ ବଜାରରୁ 2 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେକ୍ଟର 3 ପୋଲିସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଖବର ପାଇ ହୋଟେଲ ଯାଞ୍ଚ କରିବା ସମୟରେ ମିଳିଥିଲା ଏହି ଟଙ୍କା ଏବଂ ଟଙ୍କା ସହ ବିଜେଡ଼ିର ପୋଷ୍ଟର ଏବଂ ପତାକା ମଧ୍ୟ ଜବତ କରାଯାଇଛି। ତେବେ ଏହି ଟଙ୍କା କେଉଁ କାମ ପାଇଁ ଆସିଥିଲା ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ରହ।